ଆରେ ହେଇ କଣ ଗୋଟେ ଖଜାନାରୁ ବାହାରିଲାଣି ନା କଣ? ହଁ କଣ ଲୁଚା କଣ ହେଇଯାଉଛି? କିଛି ନାହିଁ, କଣ ବାହାରିଲା ଗୋଟେ ବ୍ୟାଗରୁ? ଏଇଟା ମୋର ଗୋଟେ, ମୁଁ ପଇସା ମୋତେ ଯିଏ ଯିଏ ଦିଅନ୍ତି ମୁଁ ତାକୁ ରଖିଥାଏ। ଏଇଟା ସେଇଆ ମୁଁ ଦେଖୁଥିଲି, ମୋର ସବୁ ସହି ସରିଲା, ମୋ ପଇସା ଗୁଡାକ ଅଛି ନା ନାହିଁ। ଏଗୁଡା କଣ କିଛି ସ୍ପେଶାଲ ପଇସା ନା କଣ? ହଁ, ତାକୁ କଣ ଖର୍ଚ୍ଚ ହବନି ନା? ଆଉ ଏଇଟା ମୁଁ ରଖିବି, ଏମିତି ଏଇଟା ମୁଁ ରଖିବି। ପଇସା ଖର୍ଚ୍ଚ କେବେ ହବ? ଏଇଟା କେବେ ତ ସେମିତି ମାନେ ମାନେ ଦରକାର ପଡ଼ିନି ଖର୍ଚ୍ଚ ପାଇଁ, ଆଉ କିନ୍ତୁ ମୁଁ ଆଉ ଖର୍ଚ୍ଚ କରିନି। ଏଇଟା ମୋର ଗୋଟେ ସ୍ମୃତି, ଏଇଟା ମୋତେ ଯିଏ ଯିଏ ଦେଇଛନ୍ତି ଏଇଟା ମୋର ସବୁ ସ୍ମୃତି। କ'ଣ ସବୁ ସ୍ମୃତି ସବୁ କ'ଣ? କଦାଚ ପୁଣି ପୁଣି ଷ୍ଟିକର ଫିକର କ'ଣ ମରା ହେଇଛି? ଯିଏ ଯେଉଁ ପଇସା ଦେଇଛି ସେଇ ପଇସାରେ ମୁଁ ତାଙ୍କ ନାଁ ଲେଖିକି ସବୁ ରଖିଛି। କୋଉ ଅକେଜନ ପାଇଁ? କିଏ କଣ ସବୁ ଦେଇଥିଲେ? ତଥାପି ମୋ ବାପା ଯେତେବେଳେ ଜବ୍ କରୁଥିଲେ, ବାପା ଯେତେବେଳେ ରିଟାୟାର୍ଡ ହେଇନଥିଲେ ସେତେବେଳେ ଆସିଥିଲେ, ଯେତେବେଳେ ଦିଅନ୍ତି ପଇସା ଦିଅନ୍ତି ସେଥିରୁ ପଇସା ରଖିଛି ହେଲା। ଆଉ ବାପା ମା ଯୋଉଦିନ ଫାର୍ଷ୍ଟ ମୋତେ ଦେଖିବାକୁ ଆସିଥିଲେ ପଇସା ଦେଇଥିଲେ, ସେ ପଇସା ରଖିଛି 1500 ଟଙ୍କା। ବାପା ମା ଯାହା ଦେଇଥିଲେ ସବୁ ରଖିଦେଇଛ? ହଁ, ମୁଁ ଅନ୍ୟମାନଙ୍କୁ ସବୁ ଦେଇଦେଇଥିଲି ଇଏ ପଇସା, ମୋ ପାଖରେ ଯୋଉ ପଇସା ଥିଲା, ଆଉ ବାପା ମା ଯୋଉ ପଇସା ଦେଇଥିଲେ ସେଇ ପଇସାଟାକୁ ରଖିଦେଇଥିଲି। ଆମ ଆଈ ଦେଇଥିଲେ, ଆଈଙ୍କ ପଇସାଟା ଏଥିରେ ରଖିନି। ଆଈ ଦେଇଥିଲେ ରଜକୁ ଫାର୍ଷ୍ଟ, ଯେବେ ବାହାଘର ପରେ ଯୋଉ ଫାର୍ଷ୍ଟ ରଜ ହେଇଥିଲା, ଆଈ ଦେଇଥିଲେ 200 ଟଙ୍କା ଦେଇଥିଲେ, ତାକୁ ବି ଖର୍ଚ୍ଚ କରିନି, ତାକୁ ବି ରଖିଛି। ଯାହା ତମ ସ୍ୱର୍ଗରେ ରହିକି ଦେଖୁଥିବ ତମକୁ। ଆଉ ଆମର ତାରପୁର ମା ଯୋଉ ବୁଢ଼ୀ ଆସନ୍ତି ଆମ ଘରକୁ, ସିଏ ଆମ ଚତୁର୍ଥୀ ଦିନ ସିଏ ଦେଇଥିଲେ ଗୋଟେ 100 ଟଙ୍କା, ତାକୁ ବି ରଖିଛି, ତାକୁ ବି ଖର୍ଚ୍ଚ କରିନି। ଏଇଟା ସବୁ ଆଶୀର୍ବାଦ, ସେଥିଲାଗି ମୁଁ ଖର୍ଚ୍ଚ କରେନି ହେଲା। ଆଉ ମୋର ଫାର୍ଷ୍ଟ ସାଲାରୀ, ମୋର ପଢା ସରିଲା ପରେ ଯୋଉଠୁ ଫାର୍ଷ୍ଟ ସାଲାରୀ ପାଇଥିଲି ତାର ମୁଁ 1100 ଟଙ୍କା ରଖିଛି। ଦେଖେଇଲ ଲେଖା ହେଇଛି ବିପିଟି 1100 ଫାର୍ଷ୍ଟ ସାଲାରୀ ଲେଖା ହେଇଛି, 5 ଟଙ୍କା ଗୁଡାକ ଏଥିରେ ଅଛି ଆଦରେ। ଆଉ କଣ ତଥାପି ଆଉ କୋଉ ସ୍ପେଶାଲ ଲୋକେଜନ ରଖିଛ? ଆଉ କଣ କଣ ରଖିଛ? ତମର ଫାର୍ଷ୍ଟ ସାଲାରୀ ବି ରଖିଛି। କେତେ? 100 ଟଙ୍କା? 1000 ଟଙ୍କା ଫାର୍ଷ୍ଟ ସାଲାରୀ ମୁଁ ତମକୁ 1000 ଟଙ୍କା ଦେଇଥିଲି। ହଁ ଦେଇଥିଲ 1000 ଟଙ୍କା, ତାକୁ ରଖିଛି। ଆଉ ଏଇଟା ମୋତେ ବାପା ଦେଇଥିଲେ 500 ଟଙ୍କା, ଆଉ ଗୋଟେ 500 ଟଙ୍କା ବଡ଼ବାପା ଦେଇଥିଲେ ସେଇଟା ରଖିଛି। ବାପା ତ ମୋତେ ଗୁଡ଼ାଏ ଟଙ୍କା ଦିଅନ୍ତି, ବହୁତ ଟଙ୍କା ଦିଅନ୍ତି। ବାପା ତ ସବୁବେଳେ ଦଉଥିଲେ, ସେଗୁଡ଼ା ରଖିକି ମୂଲ୍ୟ କ'ଣ? ନାଇଁ, ବାପା ରିଟାୟାରମେଣ୍ଟ ପରେ ଦେଇଥିଲେ ଥରେ 5 ଟଙ୍କା, ବଡ଼ବାପାଙ୍କର ବି ରିଟାୟାରମେଣ୍ଟ ପରେ 5 ଟଙ୍କାଟା ମୁଁ ରଖିଛି। ସେଗୁଡ଼ା ସ୍ପେଶାଲ ଆଉ ନା? ସେଟା ସ୍ପେଶାଲ। ଆଚ୍ଛା, ଆଉ ଏମିତି ଆଉ ଏଇଟା ସବୁ, ଏଇଟା ତମେ ଦେଇଥିଲ, କେବେ କେବେ ଦେଇଥିବ। ଆଉ ମୋତେ ଯିଏ ଯାହା ମାନେ ଏମିତି ସ୍ପେଶାଲ ମିଳେ ମୁଁ ତାକୁ ରଖେ ପଇସା, ଏଇଟା ମୋର କେବେ ଖର୍ଚ୍ଚ ହବନି। ଆଉ ଆଧିରେ ଆଈ ଯୋଉ ପଇସା ଦେଇଥିଲେ ତାକୁ ରଖିଦେଲେ ଯାଆନ୍ତି। ଏଇଟା ଏଇ ଯୋଉ ଜିନିଷଟା ଏମିତି ରଖିବା, ପଇସା ରଖିବା ଜିନିଷଟା ମୁଁ ଜଣଙ୍କଠୁ ଶିଖିଥିଲି, ମୋର ସୌମ୍ୟା ଦିଦି, ମୋ ଗୁରୁଠୁ, ସୌମ୍ୟା ଦିଦିଙ୍କଠୁ ଶିଖିଥିଲି। ସେ ଆକ୍ଚୁଆଲି ମୋ ସିନିୟର ହେଲା, କିନ୍ତୁ ତାଙ୍କ ପାଖରେ ମୁଁ ବହୁତ କିଛି ଜିନିଷ ଶିଖିଛି, ସେଇ ତାଙ୍କଠୁ ଏଇ ଜିନିଷଟା ଶିଖିଥିଲି। ସିଏ ଏମିତି ମୁଁ ତ କିଛି ରଖିନି, ସେ ବହୁତ ସାରା ରଖିଥିଲେ, ତାଙ୍କଠୁ ଦେଖିଥିଲି, ତାଙ୍କଠୁ ଏଇ ଜିନିଷଟା ଶିଖିଥିଲି, ସେବେଠୁ ମୁଁ ରଖେ। ରଖିଲେ ଏଇଟା ଗୋଟେ କେତେବେଳେ ତ ଏମର୍ଜେନ୍ସି ପଡ଼ିବ,
କେତେବେଳେ ଯଦି ଅର୍ଚ୍ଚାନକ କିଛି ଦରକାର ପଡ଼ିଲା କେବେ କ'ଣ ମାନେ ଖର୍ଚ୍ଚ ହବ ଆଉ ହଉ ରଖ ଆଉ ଆଉ ଦବ ଆଉ କ'ଣ ଦେବି କାହିଁକି ଯେତିକି ତ ଦେଇଛି ରଖିଛ ପୁଣି ଆଉ କ'ଣ ଦେବି ଆଉ ଦବ ଆଉ ବି ରଖିବି ଦରକାର ପଡ଼ିଲେ ଦେବି ଆଉ ଦବ ଆଉ କ'ଣ ଦେବି ଗୋଟେ ସ୍ପେଶିଆଲ ଅକେଜନ ଯାହା ଦେଇଛି ନା ସ୍ପେଶିଆଲ ଅକେଜନ ଆସିବ ଦବ ହେଲା ଏଇ ଯୋଉ ଖଜାନା ତମେ ମତେ କହିଲେ ଖଜାନା କୋଉଠୁ ବାହାରିଲା ନା ଫାଷ୍ଟ କହିଲ ନା ଏଇଟା ଆକ୍ଚୁଆଲି ମୁଁ ଏବେ ମାନେ ମୋ ପାଖରେ ନଥିଲା ଏଇଟା ମୁଁ ମୋର ଭୁବନେଶ୍ୱରରେ ହିଁ ରଖିଥିଲି ମୁଁ ରଖି ଦେଇକି ମୁଁ ତ ମୋର ଚାରିଆଡ଼େ ସବୁ ଜିନିଷ ରୁହେ ସେଇଟା ଏଇଟା ସେମିତି ଭୁବନେଶ୍ୱରରେ ରହିଯାଇଥିଲା କୋଉଠି ରହିଯାଇଥିବ ଆଉ ମମି ଆଉ ରିନି କ'ଣ କରୁଛନ୍ତି ଥାକ ଖୋଜୁଛନ୍ତି ମୋର ଥାକ ଖୋଜିକି ପର୍ସଟା ପାଇଛନ୍ତି ପର୍ସଟା ପାଇକିନା ମାନେ ମୋର କ'ଣ କହିଲେ କହିଲ ସବୁ କୋଉଠି 100, 200, 500 ଏମିତି ଗେଞ୍ଜି ଦେବାର ଅଭ୍ୟାସ ଅଛି ତ ସିଏ କ'ଣ କରିଛନ୍ତି ଏ ପର୍ସଟା ଖୋଜିଛନ୍ତି ଖୋଜିକି ପାଇଛନ୍ତି ପାଇକି ଦେଖିଛନ୍ତି ଆଦିହରେ ପଇସା ସବୁ ଏତେ ସାରା ପଇସା ବାହାରିଛି ଆଉ ବାହାରିଛି ଏମିତି ଦେଖିଛନ୍ତି କହିଛନ୍ତି ମମି କହିଛି ଜିନିର ମନେ ନଥିବ ମମି କହିଛି କି ମମି କହିଛି ବୋଧେ ଜିନିର ମନେ ନଥିବ ଜିନି ତ ଏମିତି ପଇସା ରଖିକି ଭୁଲି ଯାଇଥିବ ଜିନିର ମନେ ନଥିବ କିନ୍ତୁ ମୋର ଠିକ ମନେ ଅଛି କିନ୍ତୁ ଚିରକୁଟି ଲେଖା ହେଇକି ରଖା ହେଇଛି କିଏ କୋଉଠି କ'ଣ ଦେଇଛି ହେଲା ରିନି କହିଛି ନା ନା ଜିନ୍ଦେଇ ଭୁଲ ନଥିବ ଜିନ୍ଦେଇ ତାର ଠିକ ହିସାବ କରିକି ରଖିଥିବ ଏଇଆ ଯେମିତି ସବୁ ଚିରକୁଟି ଫିରକୁଟି ଦେଖିଛନ୍ତି ତା ଦେହରେ ହେଲା ତାପରେ ମତେ ଫୋନ କରିକି କହିଛନ୍ତି ଆମେ ଗୋଟେ ଜିନିଷ ତୋର ପାଇଛୁ ଆଉ ଏମିତି ମତେ ସବୁ କମେଡ଼ି କରିଛନ୍ତି ମୁଁ କହିଲି ମୋ ଜିନିଷ କମ୍ ପାଇଛନ୍ତି ଆଉ ପୁରା ଆମେ ମା ଝିଅ ଆମର ଖର୍ଚ୍ଚ କରିବୁ ଇଏ କରିବୁ ସେ କରିବୁ ଏମିତି କହିଛନ୍ତି ଆଉ ମୋର ତାପରେ ହଠାତ୍ ମନେ ପଡ଼ିଲା ପୁଣି ପର୍ସଟା ଗୋଟେ କିଏ ଏମିତି ଗୋଟେ କହିଦେଇଛି ମୋ ମନେ ପଡ଼ିଲା ମୁଁ କହିଲି ମୋର ତାଦେହରେ ପୁରା ଡିଟେଲ୍ସ ଲେଖା ହେଇଛି କିଏ କ'ଣ ଦେଇଛି କ'ଣ କରି ମାନେ କେତେ ଟଙ୍କା ଦେଇଛି ସବୁ କରିଛି ଲେଖା ହେଇକି ରଖା ହେଇଛି ତାପରେ ମମି କହିଲେ ଠିକ୍ ତାହେଲେ ମନ ରଖିଛି ଆଉ ମୁଁ କହିଲି ହଁ ମୁଁ ଭୁଲିନି ରଖିଛି ଠିକ୍ ମନ ତାପରେ ଏଇଥର କେବେ ଗୋଟେ ଯାଇଥିଲି ଦେଲେ ଆଉ ଦାଦା ନୂଆ ଜିନିଷ ମୁଁ ଗୋଟେ ଜାଣିଲି ତାହେଲେ ତମେ ସବୁଆଡ଼େ ଏଠି ସେଠି ପଇସା କିନ୍ତି ଦିଅ ତାହେଲେ ତମର ଏଠି ସେଠି ମତେ ପୁଣି ଏବେ ସର୍ଚ୍ଚ କରିବା ପଡିବ ଆଉ ନା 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 ମା ମାନଙ୍କର ସବୁ ଅଭ୍ୟାସ ବେଶୀ ଥାଏ ଆମ ମା ତ ଶାଢୀରେ ବେଶୀ ପଇସା ବାପା ଏଥରକ ମତେ କହିଲେ ନା ଜିନି କିଛି ପାଇଲୁ ମୁଁ କହିଲି ନା ବାପା କିଛି ପାଇଲୁ ମାନେ କଣ ଶାଢୀ ମାଙ୍କର ସବୁ ଯେ ଦେଖୁଥିଲି ବାପା କହିଲେ ଜିନି ଆଉ କିଛି ପାଇଲୁ ମାଲ ମେଟେରିଆଲ କିଛି ପାଇଲୁ ନା ପାଇଲୁନୁ ମୁଁ କହିଲି ନା ବାପା କିଛି ତ ପାଇଲିନି କଣ ପାଇବି ନା ତୁ ତାର ତ ବାଗ ଜାଣିନୁ ଆଉ ତ ମାର ଶାଢୀ ଭିତରେ ସବୁ ଗେଞ୍ଜା ହେଇକି ପଇସା ରହିଥାଏ ତୁ ଝାଡ଼ିଦେବୁ ପଇସା କରିବ ତୁ ତା ବାଗ ଜାଣିନୁ ମା କହିଲେ ମୁଁ ଏଇଟା ଆଗରୁ ରଖୁଥିଲି ସେମିତି ଏବେ ମୋ ହାତକୁ ପଇସା ଆସୁନି ମୁଁ କୋଉଠି ଆଉ ଗେଞ୍ଜିବି ପଇସା ବାପା କହିଲେ ବାପା ତାହେଲେ ବାପା ସେଇଟା ବୋଧେ ଦେଖିଛନ୍ତି କି ଜାଣିଛନ୍ତି ଆଉ ମାର ଆଗରୁ ବହୁତ ଶାଢୀ ଫାଡ଼ିରୁ ପଇସା ହୁଏ ଏବେ ସବୁ ଆଗରୁ ପଇସା ହାତରେ ମାଙ୍କୁ ଖର୍ଚ୍ଚ ପାଇଁ ଆସୁଥିଲା ସବୁ ଇଏ କରୁଥିଲେ ତମେମାନେ ସବୁ ବଡ଼ ହେଲ ତମେମାନେ ସବୁ ହାତରେ ଖର୍ଚ୍ଚ କଲ ସେଥିଲାଗି ମାଙ୍କ ପାଖକୁ ଏତେ ଆଉ ଗଲାନି ଆଉ ସେଥିପାଇଁ ମାଙ୍କର ଖଜାନାରୁ ବାହାରିଲାନି ଆଉ